କେମିତି ଜଲ୍ଦି ଉଠିବ ନା ଯେତେ ଥର ଲୁଗା ଖୋଜିପାରିବ। ଆଉ ଜଣେ ହିରୋଇନ କହିଥିଲେ ଆମକୁ ହିରୋ ପାଖେ ଶୋଇବାକୁ ପଡ଼ିବ, ପ୍ରଡ୍ୟୁସର ଯେ ପଇସା ଖର୍ଚ୍ଚ ତା ପାଖେ ଶୋଇବାକୁ ପଡ଼ିବ। ବହୁ ହିରୋଇନ କହିଛନ୍ତି ତୁମେ କ୍ୟାମେରାମ୍ୟାନ ପ୍ରଡ୍ୟୁସର ଡାଇରେକ୍ଟର ହିରୋ ପାଖରେ ଯଦି ତମେ ନ ଶୋଇଲ ତମେ ଉଠିପାରିବ। ସେମାନେ କହିଛନ୍ତି, ସବୁ ବଡ଼ ବଡ଼ ଲୋକ କହିଛନ୍ତି, ବଡ଼ ବଡ଼ ହିରୋଇନ କହିଛନ୍ତି। ସାର୍ କାଲି ଆଉ ଗୋଟେ ଥରେ ହିରୋଇନ କି ପଚାର, ଗୋଟେ ଭିଲିଆନ ଲେଡ଼ିକି ପଚରା ହେଲା ଜଲ୍ଦି ଉଠିବ କେମିତି ନା ଯେତେ ଲୁଗା ଖୋଲିପାରିବ। ବିନ୍ଦୁ ଭଳିଆ ଯୋଉ ଭିଲିଆନ ସେ କହିଥିଲେ, ସେ ଲେଡ଼ି କହିଥିଲେ କେମିତି ଜଲ୍ଦି ଉଠିବ ନା ଯେତେ ଥର ଲୁଗା ଖୋଲିପାରିବ। ଆଉ ଜଣେ ହିରୋଇନ କହିଥିଲେ ଆମକୁ ହିରୋ ପାଖେ ଶୋଇବାକୁ ପଡ଼ିବ, ପ୍ରଡ୍ୟୁସର ଯେ ପଇସା ଖର୍ଚ୍ଚ ତା ପାଖେ ଶୋଇବାକୁ ପଡ଼ିବ, ଡାଇରେକ୍ଟର ପାଖେ ଶୋଇବାକୁ ପଡ଼ିବ, ଯୋଉ ତମ କ୍ୟାମେରା ତମର ଯେ ସବୁଠୁ ଭଲ ଡାଇରେକ୍ଟର କ୍ୟାମେରା ତା ପାଖେ ଶୋଇବାକୁ ପଡ଼ିବ। ତାଙ୍କ ନାକ ଯଦି ସେ ବଢ଼େଇଦେବେ ଆଖି କଣେଇ ଏପଟେ ଟଣେଇ ଦେବେ, ଆଉ ତମେ କ୍ୟାମେରା ବାଲା ଯଦି ଯୋଉ ଭଲ ପାଇଛ ସୁନ୍ଦର କରିଦେବ ଏକଦମ ଚମତ୍କାର। ତେଣୁ ଏ ପୃଥିବୀ ସ୍ୱର୍ଗରେ ସ୍ୱର୍ଗରେ ନାରାୟଣ କଣ, ନାରାୟଣ ଭଲ ଲୋକ, ଶିବ ଭଲ ଲୋକ, ବ୍ରହ୍ମା ଭଲ ଲୋକ, ତାହେଲେ ଏ ଅପସର ମାନଙ୍କୁ ଆଣି ନଥାନ୍ତେ, ଶିବ ଡମ୍ବୁରୁ ବଜାନ୍ତେ, ସାର୍ ଖାଲି ପ୍ରଡ୍ୟୁସର ମାନେ ବଇଁଶୀ ଫୁକନ୍ତେ।